ଓହୋ ମଶାରୀ ଭିତରେ ମଶା ଖାଲି କାମୁଡି ପକଉଛନ୍ତି। ଟିକେ ଆଖି ଲାଗୁ ଲାଗୁ ଫୋଡି ପକଉଛନ୍ତି। ବାପାଙ୍କୁ କାମୁଡୁ ନାହାନ୍ତି, ଦେଖୁନ କେମିତି ଘୁଙ୍ଗୁଡି ମାରୁଛନ୍ତି। ମତେ କେମିତି ଶୁଆଇ ଦଉନାହାନ୍ତି। ଆଉ ବାପା ବାପା ଉଠ, ମଶାରୀ ଭିତରେ ମଶା ପଶିଗଲେଣି। ଓହୋ ଆରେ କଣ ହେଲା? କାହିଁ ମନେ ଏତେଟା ଭାଙ୍ଗିଦେଲୁ? ବାପା ମଶାରୀ ଭିତରେ କେତେ ମଶା ପଶିଲେଣି ପରା, ତମକୁ କଣ ଜଣା ପଡୁନି? କୁମ୍ଭକର୍ଣ୍ଣ ପରେ ଶୋଇଛ। ଆରେ ଆରେ ମଶା କେମିତି ପଶିଲେ? ହଉ ଉଠୁ, ଭଲ କରି ଝାଡ଼ିଦବା। ଓହୋ ଇଏ ମଶା ଗୁଡା ଗୋଟେ ସନ୍ଧ୍ୟାରେ ପଶି ରହିଯାଇଛନ୍ତି ବୋଧେ, ଆଉ ପୁଣି କାମୁଡ଼ିଲେଣି। ବାପା ଉଠ, ବାପା ମଶା ପୁଣି କାମୁଡୁଛନ୍ତି। ଚୁପ୍ ଚୁପ୍ ହେଇକି ଶୋ। ଆରେ ମଶାରେ ତ ଝଡା ହେଲା, ଆଉ କେଡେ ମଶା ଆସିଲା?